ଏଇଟା ସବୁ ନିମାପଡ଼ା ଡେଟା ମୁଁ ଗାଁ ଗାଁ ବୁଲିକି ଦେଖିଛି, ଗୁଡ଼ାଏ ଲୋକଙ୍କୁ ଡବଲ ମିଳିଛି, ଗୁଡ଼ାଏ ଲୋକଙ୍କୁ ଲାଇଫରେ ମିଳିନି, ଗୁଡ଼ାଏ ଲୋକଙ୍କୁ କେବେ 20 ବର୍ଷ ତଳେ ଗୋଟେ 12,000 ଟଙ୍କା ମିଳିଥିଲା ତାର କାଟି ଦେଉଛନ୍ତି, ନା ପଡ଼ିକି ଆସୁଛି, ଆସିଲା ବେଳକୁ ବିଲ୍ ଆଉ କାହା ନାଁରେ ହେଇଯାଉଛି, ମାନେ ଏକ୍ସେସ୍ କରପ୍ସନ୍ ଏଇ ଯେଉଁ ହାଉସିଂ ସ୍କିମ୍ସ ମାନଙ୍କରେ। ତ ନିହାତି CBI ରେଡ୍ ହେବା କଥା, ଏଗୁଡ଼ା ସବୁ ପ୍ରପର ଡିଟେଲି ଖୋଜିକି ବାହାର କଲେ ମାନେ ହଜାର ହଜାର କୋଟି ଟଙ୍କାର ଲୁଟ୍ ହେଉଛି, କିନ୍ତୁ ଲୋକଙ୍କୁ ଆକ୍ଚୁଆଲିରେ ଘର ମିଳୁନି, ଇଟ୍ ଇଜ୍ ଅ ଫ୍ୟାକ୍ଟ। ଆଉ ମୁଁ ମୁଁ ରିପିଟେଡ଼ଲି କହୁଛି, ମୁଁ ମୁଁ ତ ଆଉ ନିମାପଡ଼ା ସରିଲା ପରେ ଆଇ ଷ୍ଟାର୍ଟ ଗୋଇଂ ଟୁ ଅଦର ବ୍ଲକ୍ସ, ସେମ୍ ଥିବ ଜିନିଷ, କାହିଁକି ଆମ ଓଡ଼ିଶା ମାନେ ବ୍ଲକ୍ ୱାଇଜ୍ ରିପିଟେଡ଼ ପ୍ୟାଟର୍ନ, ସେମ୍ ରିପିଟେଡ଼ ପ୍ୟାଟର୍ନ ମିଳିବ। ସେମ୍ ଧର ଆମର ଯେଉଁ ମିଡ୍ ଡେ ମିଲ୍ କହୁଛନ୍ତି, ଆରେ ଡାଲିରେ ଖୋଳ କରିଦେଉଛନ୍ତି ଏମାନେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।